Good morning. Good morning. Good morning. అక్క అక్క ఇది అక్క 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 అల్లే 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 గుడ్ మార్నింగ్ హలో ఫ్రెండ్స్, గుడ్ మార్నింగ్. ଆଜି ଦେଖନ୍ତୁ, ସକାଳୁ ସକାଳୁ ମୁଁ ରେଡ଼ି ହୋଇଯାଉଛି. ଏବେ ମୁଁ ହାଇଦ୍ରାବାଦରେ ଅଛି, ତ ସକାଳୁ ମାନେ 10:30ରେ ରେଡ଼ି ହୋଇଯାଇଛି. ଆଉ ବାବୁକୁ ବି ମୁଁ ଏଠି ଗାଧୋଇ ସାରିଲିଣି. ଆକ୍ଚୁଆଲି ତାଙ୍କର ଜଣେ ସାଙ୍ଗ ବହୁତ ଦିନ ହେଲାଣି ମାନେ ଲଞ୍ଚରେ ଡାକୁଛନ୍ତି, ତ ଆମେ ଯାଇପାରୁନୁ. ଆଜି ଟାଇମ୍ ହେଲା, ମୁଁ ଏବେ ହାଇଦ୍ରାବାଦ ଆସିଥିବାରୁ ଫ୍ୟାମିଲି ନେଇକି ଆସିବା ପାଇଁ କହୁଥିଲେ, ତ ସେଥିଲାଗି ଏବେ ହାଇଦ୍ରାବାଦ ଆସିଛି ଯେତେବେଳେ, ତ ସେଥିପାଇଁ ତାଙ୍କ ଘରକୁ ଯିବା ପାଇଁ ବାହାରିଛୁ. ଆଉ ଏବେ ଟାଇମ୍ ହେଲାଣି 10:30. ଲଞ୍ଚ ମାନେ ଟିଫିନ୍ କରିସାରିଲୁଣି, ଲଞ୍ଚ ପାଇଁ ଯାଉଛୁ, କ୍ୟାବ୍ ନେଇକି ଯିବୁ. ତ ବାବୁକୁ ବି ମୁଁ ଏଠି ଗାଧୋଇ ସାରିଲିଣି, ଆଉ ମୁଁ ଏଠି ଟିକେ ରେଡ଼ି ହୋଇଯାଉଛି. ସାନ୍ ବି ମଧ୍ୟ ରେଡ଼ି ହୋଇସାରିଲାଣି. ଦେଖନ୍ତୁ, ମୁଁ ରେଡ଼ି ହେବା ଭିତରେ ବାବୁ ଏଠି ଖେଳୁଛି ତା'ର ମୋର ଚୁନି ନେଇକି, ଆଉ ତାକୁ ମୁଁ ହେଡ଼ବାଥ୍ କରିଦେଇଛି, ତ ବହୁତ କ୍ୟୁଟ୍ ଦେଖାଯାଉଛି. ଛୋଟ ପିଲାମାନେ ହେଡ଼ବାଥ୍ କଲେ ତ ବହୁତ ଭଲ ଦେଖାଯାଆନ୍ତି, ମାନେ ଚୁଟି ଗୁଡ଼ାକ ପୁରା ସାଇନିଂ ସାଇନିଂ ହୋଇକି, ସିଲ୍କି ସିଲ୍କି ହୋଇକି. ଏହାର ଟିକେ କର୍ଲି ନାହିଁ, ଟିକେ ଷ୍ଟ୍ରେଟ୍ ଅଛି, ବଟ୍ ବହୁତ ବଢ଼ିଆ ଦେଖାଯାଉଛି. ତାକୁ ରେଡ଼ି କଲାବେଳେ ମୋତେ ବି ବହୁତ ମଜା ଲାଗେ, ଆଉ ଦେଖନ୍ତୁ ସେ କେମିତି ଖେଳୁଛି. ଇବାନ ଏଠି ରେଡ଼ି ହେଇକି ବସିଛି, ସାନ୍ ବି ମଧ୍ୟ ରେଡ଼ି ହେଇଯାଇଛି, ମୁଁ ହେଲେ ରେଡ଼ି ହେଇଯାଇଛି. ତ ଏବେ ଆମେ ବାହାରୁଛୁ ତାଙ୍କ ଘରକୁ ଯିବା ପାଇଁ. ଦେଖିବା, ବହୁତ ଦିନ ପରେ ଏମିତିଆ ଡ୍ରେସ୍ ପିନ୍ଧିଛି, ମାନେ ପୁରା କଭର୍ ବାଲା ଡ୍ରେସ୍, ପୁରା ଗୋଡ଼ ବି କଭର୍ ହୋଇଯାଇଛି. ତ ତାକୁ ଟିକେ ଅଡ଼ ଲାଗୁଛି ଚାଲିବା ପାଇଁ, ସେ ବହୁତ ଥର ପଡ଼ୁଛି, ଠିଆ ହେଉଛି, ପୁଣି ପଡ଼ିଯାଉଛି, ପୁରା ଗୋଡ଼ ପୁରା କଭର୍ ହୋଇଯାଇଛି. ଯାଉଛୁ ଗୋଟେ ଓଳି ପାଇଁ, କିନ୍ତୁ ୟା ପାଇଁ ସବୁ ଜିନିଷ ନେଇକି ଯାଉଛି, ମାନେ ୟାର ଡାଇପର୍, ତା'ପରେ ୱାଇପ୍ସ ର ସାର୍ଟ ଦୁଇଟା ନେଇକି ଯାଉଛି, ତା'ପରେ ୟାର ଖାଇବା ଜିନିଷ ବି ନେଇକି ଯାଉଛି. ସବୁ ସାନ୍ଭିକୁ ମାନେ ମୁଁ ଇନଷ୍ଟ୍ରକ୍ସନ୍ ଦେଉଛି, ସେ ସବୁ ସାନ୍ଭି ପ୍ୟାକ୍ କରିଦେଇଛି ବ୍ୟାଗ୍ରେ. ହଜବେଣ୍ଡ ଯାଇଛନ୍ତି ମିଠା ଆଣିବା ପାଇଁ, ମାନେ ତାଙ୍କ ଘରକୁ ନେବା ପାଇଁ, ତ ସେତିକି ଭିତରେ ରେଡ଼ି ହୋଇଯିବା ପାଇଁ କହିଥିଲେ, ତ ଆମେ ରେଡ଼ି ହୋଇକି ପୁରା ବାହାରକୁ ବାହାରି ପଡ଼ୁଛୁ. ଏଇ କ୍ଲିପ୍ଟା ତାଙ୍କ ଘରରେ, ମାନେ ତାଙ୍କ ଘରେ ଇଭିନିଂ ଟାଇମ୍ଟା. ଆଉ ଇବାନ ଦେଖନ୍ତୁ ଏଠି ୱେଟ୍ ମେସିନ୍ ଉପରେ ବସି ପଡ଼ିଛି ପୁରା, ଆମେ ସମସ୍ତେ ୱେଟ୍ ଚେକ୍ କଲାବେଳେ ସିଏ ବି ମାନେ ସମସ୍ତେ ଛିଡ଼ା ହେଉଛନ୍ତି, କ'ଣ ସେ ନିଜେ ବସି ପଡ଼ୁଛି. ଆଉ ଏଠି ଦେଖନ୍ତୁ, ସେ ଯେଉଁ ଡ୍ରେସ୍ରେ ପିନ୍ଧିକି ଆସିଥିଲା ତା'ର ଡ୍ରେସ୍ ପୁରା ବାହାର କରା ହୋଇସାରିଲାଣି, ତା'ର ଏଇ ଭିତରେ 3ଟା ଡ୍ରେସ୍ ତା'ର ଚେଞ୍ଜ ହୋଇସାରିଲାଣି, ଗୋଟେ ଖାଇଲାବେଳେ, ତା'ପରେ ପାଣି ପିଇଲାବେଳେ ଏମିତି ପାଣି ପକାଇକି ଓଦା କରିଦେଉଛି. ତ ସେଥିପାଇଁ ତା'ର ଆଗରୁ ମୁଁ 2ଟା ରେଡ଼ି ହୋଇକି ଆସିଥିଲି, ତା'ର 2-3ଟା ଡ୍ରେସ୍ ଧରିକି. ତାପରେ ସାନ୍ ବି ମଧ୍ୟ ଏଠି ଖେଳୁଛି, ବହୁତ ଖୁସି ଅଛି. ତାଙ୍କର 2ଟା ପୁଅ, ଆଉ ମାନେ ସେମାନେ ବି ପୁରା ସାନ୍ ବି ସହ ପୁରା ଫ୍ରେଣ୍ଡସ୍ ହେଇକି ସାରିଲେଣି. ଆଉ ବାବୁକୁ ଦେଖିଲେ ତ ପୁରା ଛାଡ଼ୁନାହାନ୍ତି, ମାନେ ବହୁତ କ୍ୟୁଟ୍ ଲାଗୁଛି. ସେମାନଙ୍କର ଘରେ ବି ଏମିତି ଛୋଟ ପିଲା ବହୁତ ଦିନ ହେଲାଣି ନାହାନ୍ତି, ତ ସେଥିଲାଗି ତାକୁ 2 ଜଣ ଯାକ ପୁରା ଧରିକି ବୁଲୁଛନ୍ତି. ଆଉ ସାନ୍ ବିକୁ ବହୁତ ଇଚ୍ଛା ଥିଲା ସ୍କେଟିଂର ଆଗରୁ ବି, ତ ଏଠି ସେମାନଙ୍କର ସ୍କେଟିଂ ଦେଖିକି ତାକୁ ଶିଖାଇ ଦେଇଛନ୍ତି 2ଜଣ ତା'ର ଫ୍ରେଣ୍ଡସ୍. ତ ତାଙ୍କର ବାପାକୁ ସେ ନିଜେ କହୁଛି ଯେ ମୋ ପାଇଁ ବି ଗୋଟେ ସ୍କେଟିଂ କିଣିବା ପାଇଁ, ତାକୁ ସେ କହୁଛନ୍ତି ନାଇଁ କିଣା ହେବ କହିକି. ଏଠି ସେ ଗୋଟେ ଦିନରେ ହିଁ ତା'ର ଏଇଟା ସେକେଣ୍ଡ ଲେଭେଲ୍ର ସ୍କେଟିଂଟା, ମାନେ 4 ହ୍ୱିଲ୍ସ ବାଲାଟା ସେକେଣ୍ଡ ଲେଭେଲ୍ର ସ୍କେଟିଂଟା, ଫାର୍ଷ୍ଟ ଲେଭେଲ୍ ଶିଖିକି ସେକେଣ୍ଡ ଲେଭେଲ୍ ଗୋଟେ ଦିନରେ ହିଁ ପୁରା କ୍ୟାଚ୍ କରିଦେଲା, ମାନେ ତାକୁ ବହୁତ ଇଣ୍ଟରେଷ୍ଟ ଥିଲା ସ୍କେଟିଂ ଉପରେ. ତ ସେ ଏଠି ତାକୁ ସୁଯୋଗ ମିଳିଯାଇଛି, ତ ପୁରା ଶିଖାଇଦେଲେ ସେମାନେ ବି, ଇଏ ବି ପୁରା ଶିଖିଯାଇଛି, ପୁରା ଏନ୍ଜୟ କରୁଛନ୍ତି 2ଜଣ ଯାକ. ଆଉ ପିଲାମାନେ ସେଇ 2ଜଣ ବି ପୁରା, ତା ଛୋଟ ଭାଇ 2ଜଣ ବି ତା'ର ଭଲ ଏନ୍ଜୟ କରୁଛନ୍ତି, ମାନେ ବାବୁକୁ ଦେଖିକି, ବାବୁ ସହ ଖେଳିକି. ଦେଖନ୍ତୁ କେମିତି ଖେଳୁଛନ୍ତି.
ଏବେ ଆମେ ରିଟର୍ନ ହେଉଛୁ ଆଉ ତାଙ୍କ ଘରକୁ। ଆମ ଘର ରାସ୍ତା ପ୍ରାୟ 1 ଘଣ୍ଟା, ତ 1 ଘଣ୍ଟା ଆମେ ଗାଡ଼ିରେ କ୍ୟାବ୍ରେ ବସିକି ଆସୁଛୁ। ରାସ୍ତାରେ ପୁରା ଟ୍ରାଫିକ୍ ବି ଜାମ୍ ହୋଇଯାଇଛି। ଆଉ ବାବୁ ଦେଖନ୍ତୁ ଏଠି ତା'ର ଟାଇମ୍ ପାସ୍ କରୁଛି, ଲାଇଟ୍କୁ ଅନ୍ ଅଫ୍ କରିକି। ତା'ର ତ ସବୁବେଳେ କାର୍ରେ ବସିଲେ, ଟ୍ରେନ୍ରେ ବସିଲେ ଗୋଟେ କାମ, ତା'ପରେ ଅନ୍ୟ ଗାଡ଼ି ଗୁଡ଼ାକ ଯିବା ଆସିବା ଦେଖିକି ବାଏ ବାଏ କରିଦେଉଛି ସେ ନିଜେ। ବହୁତ ବାଧ୍ୟ କରିବାରୁ ଆମେ ସମସ୍ତେ ଖାଇକି ପଳେଇ ଆସିଛୁ। ଇଭାନ୍ ଖାଲି ଖାଇନି, ତା ପାଇଁ ଘରକୁ ଗଲେ ବନେଇବି। 9:30 ହେଇଗଲାଣି, ଆମେ ସବୁ ଖାଇକି ପଳେଇ ଆସିଲୁଣୁ। ଖାଲି ଇଭାନ୍ ପାଇଁ ବନେଇବି, ତା ପାଇଁ ରୁଟି ବନେଇବି, ବତୁରେଇକି ତାକୁ ଖୁଆଇବି। ଆଉ ଦେଖନ୍ତୁ ସିଏ କେମିତି ଖେଳୁଛି। ତାଙ୍କ ଘରରୁ ପଳେଇ ଆସିଲୁ, ପଳେଇ ଆସିଲା ବେଳେ ହେଲା 9:30 ହେଲା। ତ ମୁଁ ଏବେ ତାକୁ ଇଭାନ୍ ପାଇଁ, ଇଭାନ୍ ସେଠି ଆଉ ଖାଇନି, ଆମେ ସମସ୍ତେ ସେଠି ଖାଇକି ପଳେଇ ଆସିଲୁ। ଆଉ ସେଠିର ଚାଉଳ ମାନେ ଟିକେ ଟାଣ ଟାଣ ଥିଲା, ବିରିୟାନୀ କରିଥିଲେ ତ ସେଥିଲାଗି ଖାଇପାରିଲାନି। ତ ତା ପାଇଁ ମୁଁ ଘରକୁ ଆସିଲା ପରେ ରୁଟି ବନେଇକି କ୍ଷୀରରେ ବତୁରେଇକି ରଖିଛି। ସେ ଭଲ ଆଚାର ବନାନ୍ତି ତ ତାଙ୍କର, ଟିକେ ସ୍ପାଇସି ବନେଇ ପଡ଼ିଯିବ, ତଳେ ରଖି ପଡ଼ିଯିବ। ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ମିଶିବା ଗୋଟେ ଅନ୍ୟ ଏକ ବ୍ଲଗ୍ ଅନ୍ୟ ଏକ ଦିନ। ରହୁଛି, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି।